ଅପ୍ଟିମାଇଜେସ୍ ଏବଂ ଦକ୍ଷ ପରିଚାଳନା ଯୋଗୁଁ ଅମ୍ବୁଜା ସିମେଣ୍ଟର ଆଖି ଦୃଶିଆ ଲାଭ ଦୃଢ଼ ବାଲାନ୍ସ ସିଟ୍ ଏବଂ ଋଣମୁକ୍ତ ହୋଇଛି ଅମ୍ବୁଜା ସିମେଣ୍ଟ ଏହି କ୍ୱାର୍ଟରରେ କାରବାର 9454 କୋଟିରେ ପହଞ୍ଚିଛି କ୍ୱାର୍ଟର ଅନ୍ କ୍ୱାର୍ଟରରେ ଭଲ୍ୟୁମ୍ 7% ବଢ଼ିବା ସହ ବାର୍ଷିକ ଉତ୍ପାଦନ ଦକ୍ଷତା 13.7 ମେଟ୍ରିକ୍ ଟନ୍ରେ ପହଞ୍ଚିଛି ମୋଟ ରାଜସ୍ୱ 11% ବଢ଼ିବା ସହ 8036 କୋଟିରେ ପହଞ୍ଚିଛି ପିଏଟି ଅର୍ଥାତ୍ ଟ୍ୟାକ୍ସ ପରେ ଲାଭ 488 କୋଟି ଟଙ୍କାରେ ପହଞ୍ଚିଛି ଯେତେବେଳେ କି ଗତ କ୍ୱାର୍ଟରରେ ଏହା 51 କୋଟି ଟଙ୍କା ରହିଥିଲା ଆଦାନୀ ଗ୍ରୁପ୍ର ବିଲ୍ଡିଂ ମେଟେରିଆଲ କମ୍ପାନୀ ଆଦାନୀ ସିମେଣ୍ଟ ଲିମିଟେଡ୍ ଡିସେମ୍ବର 31ରେ ସରୁଥିବା କ୍ୱାର୍ଟର ଫଳାଫଳରେ ଏହି ଘୋଷଣା କରିଛି କମ୍ପାନୀର ସିଧାସଳଖ ବିକ୍ରିରେ 44-50% ବୃଦ୍ଧି ହୋଇଛି ରେଳ ଦ୍ୱାରା ଅଧିକ ପରିବହନ ଯୋଗୁଁ ଲିଡ୍ ଡିଷ୍ଟାନ୍ସ 263 କିଲୋମିଟରରୁ 248 କିଲୋମିଟରକୁ କମି ଆସିଛି ଏହି ପଦକ୍ଷେପ ଯୋଗୁଁ ଆଗକୁ ଲଜିଷ୍ଟିକ୍ କଷ୍ଟ ଆହୁରି କମିବ ବୋଲି କମ୍ପାନୀ ପକ୍ଷରୁ ଆଶା ପ୍ରକାଶ କରାଯାଉଛି ଭାତପରା ରୌରୀ ସୁଲିରେ ଥିବା WHRS ପ୍ରକଳ୍ପ ଆଂଶିକ ଭାବେ କମିଶନ ହୋଇଛି ଏବଂ ଏହା ଚତୁର୍ଥ କ୍ୱାର୍ଟର ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କ୍ଷମତା 48 ମେଗାୱାଟରେ ପହଞ୍ଚିବ ମାରୱାରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କ୍ଷମତା 14 ମେଗାୱାଟ ରହିଛି ଅମ୍ବୁଜା ନଗର ଏବଂ ମରାଠାରେ 28 ମେଗାୱାଟର WHRS ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ଭଲ ଚାଲିଛି କ୍ୱାର୍ଟର ପରେ କ୍ୱାର୍ଟର ଏହାର ରାଜସ୍ୱ 11% ବଢ଼ିବା ସହ 8036 କୋଟିରେ ପହଞ୍ଚିଛି ଇଭିଆଇ ଟିଡିଏ 161% ବଢ଼ି 1138 କୋଟିରେ ପହଞ୍ଚିଥିବା ବେଳେ ମାର୍ଜିନ 6.2%ରୁ 14.6%କୁ ବୃଦ୍ଧି ହୋଇଛି ଅମ୍ବୁଜା ସିମେଣ୍ଟର ସଷ୍ଟେବିଲିଟି ଷ୍ଟ୍ରାଟେଜି ଏହାର ସଷ୍ଟେନେବିଲିଟି ଡେଭଲପମେଣ୍ଟ ପ୍ଲାନ 2030 ଉପରେ ଆଧାରିତ WHRS AFR ଏବଂ ରିନ୍ୟୁବାଲ୍ ଏନର୍ଜି ପାଇଁ ଅଭିବୃଦ୍ଧିର ପ୍ରମୁଖ ଉତ୍ସ ଜିଓ କ୍ଲିନ୍ ହେଉଛି ଏହାର ୱେଷ୍ଟ ମ୍ୟାନେଜମେଣ୍ଟ ସଲ୍ୟୁସନ୍ ଜଳ ସଂରକ୍ଷଣ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ କରିବା ପାଇଁ କମ୍ପାନୀକୁ ESG ଇଣ୍ଡିଆନ୍ ଲିଡରସିପ୍ ଆୱାର୍ଡ 2022 ପୁରସ୍କାର ମିଳିଛି ସଷ୍ଟେନେବଲ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ପ୍ଲାଟିନମ୍ ଆୱାର୍ଡ ଏବଂ ICON SWM CE ଏକ୍ସିଲେନ୍ସ ଆୱାର୍ଡ 2022 ମିଳିଛି ଭାତପରାରେ ସ୍ୱାସ୍ଥ୍ୟ ସେବା ପାଇଁ କମ୍ପାନୀକୁ ବେଷ୍ଟ CSR ହେଲ୍ଥ ଆୱାର୍ଡ ମିଳିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍